ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଭାରତ ବର୍ଷର ଅନ୍ୟତମ ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜନ୍ମ ଜୟନ୍ତୀ ଉତ୍ସବ ସମଗ୍ର ଦେଶରେ ପାଳନ କରାଯାଉଥିବା ବେଳେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ତମାମ ଦେଶରେ ଗଣଦୌଡ଼ର ଆୟୋଜନ କରାଯାଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ବିଭିନ୍ନ ସ୍ତରରେ ଏହି ଗଣଦୌଡ଼ ଆୟୋଜନ କରାଯାଇଥିବା ବେଳେ ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବାଲେଶ୍ୱର ସହରରେ ଏକ ମିନି ମାରାଥନ ଆୟୋଜନ କରାଯାଇଥିଲା। ଆଜି ସକାଳେ ସ୍ଥାନୀୟ ପରମିଟ ପଡ଼ିଆଠାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଏହି ମାରାଥନ ଦୌଡ଼ରେ ସାମିଲ ହୋଇଥିଲେ। ଏଥିରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କ ସହିତ ବିଜେପି ଦଳର ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଓ ବହୁ ନେତୃବୃନ୍ଦ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ସକାଳ 7ଟାରେ ଏହି ମାରାଥନ ଆରମ୍ଭ ହୋଇଥିବା ବେଳେ ପରମିଟ ପଡ଼ିଆରୁ ସିନେମା ଛକ, ଗୋପାଳ ଗାଁ, ଚିଡ଼ିଆ ପୋଲ, ବିବେକାନନ୍ଦ ମାର୍ଗ ହୋଇ ପରମିଟ ପଡ଼ିଆରେ ପହଞ୍ଚିଥିଲେ। ବଲ୍ଲଭ ଭାଇ ପଟେଲଙ୍କ ଦେଶଭକ୍ତିର ନମୁନାକୁ ସ୍ଲୋଗାନ ଭାବରେ ଗ୍ରହଣ କରାଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଓ ବିଜେପି ପ୍ରଭାରୀ ଅରୁଣ ସିଂ ଶେଷରେ ଉଦ୍ବୋଧନ ପ୍ରଦାନ କରିଥିଲେ। ସର୍ଦ୍ଦାର ପଟେଲ କୌଶଳ ଦ୍ୱାରା ଏ ରାଜ୍ୟମାନଙ୍କୁ ସମ୍ମିଶ୍ରଣ କରେଇଲେ ଯେଉଁ ଜାଗାରେ କୌଶଳ।